ସୀମାରେ ଆଖି ଦେଖାଉଛି ଆନ୍ଧ୍ର। ସାମ୍ବାଇ ପରେ ଜାମୁଗୁଡ଼ା କୋରାପୁଟର ସୀମାନ୍ତ ଜମି ଉପରେ ଆନ୍ଧ୍ରର ଆଖି। ପୁଣି କୋରାପୁଟରେ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ନାଲି ଆଖି ଦେଖାଇଛି ଆନ୍ଧ୍ର। ପଟାଙ୍ଗୀ ବ୍ଲକର ସାମ୍ବାଇ ପଞ୍ଚାୟତ ପରେ ପୁଣି ଜାମୁଗୁଡ଼ାରେ ଆନ୍ଧ୍ରର ଦାଦାଗିରି। କିଛିଦିନ ତଳେ ଜମି ଚିହ୍ନଟ ପାଇଁ ଜାମୁଗୁଡ଼ାରେ ପ୍ରଶାସନ ଯେଉଁ ପଥର ପୋତିବା ସହ ଚୂନ ଦେଇଥିଲା ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଧସ୍ତାଧସ୍ତି। ଦୁଇ ସୀମାର ଲୋକେ ହୋଇଛନ୍ତି ମୁହାଁମୁହିଁ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଜାମୁଗୁଡ଼ାରେ ପହଞ୍ଚିଛନ୍ତି ସ୍ଥାନୀୟ ବନ ବିଭାଗ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ତହସିଲଦାର। ଗୋଟେ ଡକରା ଥିଲା, ଡକରାକୁ ସେମାନେ ଆନ୍ଧ୍ରାବାଲା ସେ ଲୋକାଲ ଲୋକ ଆଉ ଫାରେଷ୍ଟ ମିଶିକରି ତାକୁ ମାରପିଟା କରିଦେଲେ। ତାପରେ ମାରପିଟା କରିଦେଲେ ସେ ବୁଢ଼ାଟା ଗାଁରେ ଯାଇକରି କହିଦେଲେ, ତାଙ୍କର ଲୋକ କହିଦେଲେ ସେମାନେ ଆସିକରି ସେ ଆନ୍ଧ୍ରାବାଲାମାନଙ୍କୁ ମାରପିଟା କରିଦେଲେ। ଆଉ ମାରପିଟା କରିଦେଇକରି ତାଙ୍କୁ ଗୋଟେ ଚାରି ଜଣକୁ ଧରି କରି ତାକୁ ପୋଲିସକୁ ଡକାଇ କରି ଥାନାରେ ଦେଇଦେଲେ। ଥାନାରେ ଦେଇଦେଲେ ସେ ଆରି ତସେଲ ପୋସେଲ କଲ ଆହୁରି ଏମାନେ ସବୁ ତସେଲି ହରାଇ ଏମାନେ ଆସିକରି ତାକୁ ଧରି ଆଣିଲେ ପୋଲିସ। ଜାମୁଗୁଡ଼ା ଗାଁ ନିକଟରେ ଥିବା ଜମିକୁ ନିଜର ବୋଲି କହୁଛି ଆନ୍ଧ୍ର। ସେଥିପାଇଁ ନିଜ ଆଡୁ ଏକ ପାଖିଆ ଭାବେ ନିଜର ବୋଲି କହୁଛି ଆନ୍ଧ୍ରପ୍ରଦେଶ। କିଛି ଦିନ ତଳେ ସାମ୍ବାଇରେ କିଛି ଅଞ୍ଚଳକୁ ଆନ୍ଧ୍ର ପ୍ରଶାସନ ନିଜର କହିବା ସହ ପଥର ଥୋଇ ଚୂନ ଲଗାଇଥିଲା। ଆନ୍ଧ୍ରକୁ ଲାଗିଥିବା ପଟାଙ୍ଗୀ ବ୍ଲକର ବୁସିଗୁଣ୍ଠା, ଡେକାପଦର କୋଳାପୁଟ, ବଡ଼ଲାମ୍ବା ଗାଁରେ ଥରକୁ ଥର ଏମିତି କରୁଛି ଆନ୍ଧ୍ର। ଫଳରେ ସମ୍ପୃକ୍ତ ଅଞ୍ଚଳକୁ ଗତ 21 ତାରିଖରେ ଗସ୍ତ କରିଥିଲେ ଆରଡିସି। ବୋଧେ ଏଇଟା ଲାଗୁଛି ସରକାର ବା ଆମର ଅଫିସର ଲେବେଲରେ ଯେଉଁମାନଙ୍କୁ ଆମେ ଆଶା ଭରସା କରୁଛୁ ଜନସାଧାରଣ, ମାତ୍ର ସେମାନେ ଜନସାଧାରଣଙ୍କ ପାଇଁ ନୁହନ୍ତି, କେବଳ ଅଫିସିଆଲ ପାଇଁ ଅଛନ୍ତି ସେମାନେ। ଆଉ ଲୋକସେବା ପାଇଁ ଯେଉଁଟାକି ସରକାର ରଖିଛନ୍ତି ସେଇଟା ମଧ୍ୟ ସୂଚନା ଦେଉଛି ଯେ ସେମାନଙ୍କର ଆନ୍ତରିକତା ନାହିଁ। ଆରଡିଏଫ୍ ଆସିଲା ବୋଲି କ'ଣ ଆମର ଦୁଃଖସୁଖର ଜଣାକରି ଯିବେ ବୋଲି ଭାବୁଥିଲୁ, କିଛି ନାହିଁ, କଥା ହେଉନାହିଁ, ଆମକୁ ବେଶୀ ଦୁଃଖ ହେଇଗଲୁ। ଏମାନେ ସବୁଜଣ ବଡ଼ ଆମର ବାପା ଆସିଥିଲା ବୋଲି ଆଶା ହେଇଥିଲେ କଟା ପଞ୍ଚାୟତର ଝିଅ ପୁଅମାନେ, ଆମେ ସବୁ ଦୁଃଖିତ ହେଇଗଲୁ। ଆଜି କାହିଁକି ଆସିଲ, କାହିଁକି ବସିଲ, କାହିଁ କଥା ହେଇକରି ନଗଲେ। ଗାଁର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ସାମ୍ବାଇ ପରେ କୋଟିଆ ପଞ୍ଚାୟତ ଗସ୍ତ କରିଥିଲେ, ଯେଉଁଠି ଆନ୍ଧ୍ର ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କୁ ଜଙ୍ଗଲ ଜମିପଟା ଦେବା ନିମନ୍ତେ ସର୍ଭେ କାମ ସାରିଥିବା କହିଥିଲେ ଅଞ୍ଚଳବାସୀ। ଗତ 18 ତାରିଖରେ ଦୁଇ ରାଜ୍ୟର ଅଧିକାରୀମାନେ ଆଲୋଚନା କରିଥିଲେ, କିନ୍ତୁ ତାପରେ ଥରକୁ ଥର ଏଭଳି ଅନୁପ୍ରବେଶ ମାମଲା ସାମ୍ନାକୁ ଆସୁଛି। କେବଳ ଆନ୍ଧ୍ର ନୁହେଁ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ପଡ଼ୋଶୀ ରାଜ୍ୟ ସହ ରହିଛି ଓଡ଼ିଶାର ସୀମା ବିବାଦ। ଏଠି ପ୍ରଶ୍ନ ଉଠୁଛି, କାହିଁକି ସୀମା ବିବାଦର ସମାଧାନ ପାଇଁ ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର? ସୀମାରେ ରହୁଥିବା ଲୋକେ କାହିଁକି ଥରକୁ ଥର ଅନୁପ୍ରବେଶକାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି? ସୀମା ବିବାଦର ସମାଧାନ ପାଇଁ ସରକାର ଯେଉଁ ବିଧାନସଭା କମିଟି କଥା କହିଥିଲେ ତାହା କୁଆଡ଼େ ଗଲା? କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅଗ୍ରସର।